ପରଦିନ ରାତି 10:30ଟାରେ ଗୋଟେ ମିସିଂ ରିପୋର୍ଟ ହେଇଥିଲା। ଜଣେ ବ୍ୟକ୍ତି ଯାହାର ନାମ ହେଉଛି ତୁଷାର, ବୟସ 19, ତାକୁ ତା ଘର ଲୋକ ଆସିକି ରିପୋର୍ଟ ଦେଇଥିଲେ କି ସେ ମିସିଂ ହେଇଯାଇଛି। ତାପରେ ଖୋଜାଖୋଜି କଲା ପରେ ତାର ଜଣାପଡ଼ିଥିଲା କି ସ୍କୁଟି ଧଉଳେଶ୍ୱର ବ୍ରିଜ୍ ପାଖରେ ମିଳିଛି। ଅର୍ ଆମର ସର୍ଚ୍ଚ କଣ୍ଟିନ୍ୟୁ କରୁଥିଲା। କାଲି ଦ୍ୱିପହରରେ ଜଗତପୁର PS ଏରିଆରେ ନଈ ଭିତରେ ତାର ବଡି ଭାସୁଥିବା ଅବସ୍ଥାରେ ମିଳିଛି। ଏହାକୁ ନେଇକି ଜଗତପୁର ପୋଲିସ ଷ୍ଟେସନରେ ଗୋଟେ UD କେସ୍ କରାଯାଇଛି। ଅର୍ UD କେସ୍ର ବର୍ତ୍ତମାନ ଇନକ୍ୱାରି ଚାଲୁଛି। ବଡିର କାଲି PM କରାଯାଇଛି। ଅର୍ ଫର୍ଦର ଯେଉଁ ବି ଷ୍ଟେପ୍ସ ନେବାର ଅଛି ସେଇଟା ସବୁ ନିଆଯାଉଛି।